ବାଃ ବାଃ ଚମତ୍କାର ଏ ପ୍ରକୃତିର କୋଳ। ଭାଗ୍ୟରେ ଥିଲେ ବିତେ ଏଇଠି ଏମିତି ବେଳ। ମା ଲକ୍ଷ୍ମୀଙ୍କର ପାଦ ଦର୍ଶନେ ଲାଗିଛି ଭକ୍ତଙ୍କର ମେଳ। ମୁଁ ଛାଡ଼ି ମୋର ସବୁ କାମ ମୁଁ ଆସୁଛି ବୈଦେଶ୍ୱର ତ୍ରିକୁଟ ଧାମ। ପାରୋ ଏ ପାରୋ ପାରୋ ଆମକୁ କିଛି ଦବା। ଇଟ୍ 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 ଏହା ମାଇ ଲେଗ ମୋ ଗୋଡ଼। ଆପଣ ଗୋଡ଼ ଏଟା ହଁ ଇଟ୍ ଇଜ ମାଇ ଲେଗ ଏହା ମାମୁଙ୍କ ଗୋଡ଼ ଇଟ୍ ଇଜ ମାଇ ଲେଗ ଏହା ମାମୁଙ୍କ ଗୋଡ଼। ବାସନ୍ତୀ ତମେ ଭାରି ବାସନ୍ତୀ। ଅମାବସ୍ୟା ଶେଷ ଗୁରୁବାର ମା ଲକ୍ଷ୍ମୀଙ୍କ ପାଦ ତଳେ ହୋଇବ ଭେଟ। ମାଙ୍କ ଆଶୀର୍ବାଦରୁ ଆରମ୍ଭ ହେବ ବୈଦେଶ୍ୱର କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମାଙ୍କ କୃପାରୁ ମିଳିଛି ଏପରି ମୌକା। ଆପଣ ବି ଆସନ୍ତୁ ମିଶି ମାରିବା ଛକା ଚୌକା।